मोर सेकेंड दिन जानते मो तंटी पूरा बसी जाइए आउ सेकेंड दिन बर्तमान स्टूडेंट आउ टीचर मान भर कन्वर्सेशन चली इंटरेक्शन भी किसी चली चलतु जा देखा कौन हो। देखी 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 आज चिंतामणि सरकारी उच्च विद्यालय सुवर्ण जयंती समारोह उपस्थित समस्त प्रार्थना गुरुजन घरे न पढ़ाटा भारी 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 दोषणीय भारी दोष अत्यंत दूषणीय कहीं जुग बदलुची समय बदलुची नुआ नुआ कथा नुआ ट्रेंड आसी पहुँची जाऊँगी नुआ सभ्यता नुआ शिक्षा नुआ सचेतन पहुँची जाऊँगी सी आम न जानले जानवा केमती पिला जानवा कि मुझे गोटे स्काउट ट्रेनिंग जाइली स्काउट ट्रेनिंग मु जाने किसी देवे लेखा लेखि रंग चित्र करने को देवे मु मोर तुली रंग धरिकी जाते देले मु कहली अन्य मैंने फाँका मत आसिक गाड़ी कल कहीं तुम एगुड़ा करमको मास्टर साथ कहते करने बोली तुम मैंने कड़े आस तुम्हें तो शिख तुम शीघ्र जा शिखेब केमती गाड़ी कली से मो सागर गुड़े लगे कली लगे असमिया लांगुएज ट्रेनिंग जाइली
सब गुरुजन मान प्रणाम छोट भाई भौणी मान स्नेह भल पाइबा तेरे मो ना ज्योतिरंजन साहू मु 2012 मसीहार पास आउट स्टूडेंट तो ये माटी रे पढ़ी ये माटी रे निजक गढ़ी आउ मोर प्रथम फाउंडेशन यही माटी ही पड़ी तो एते भी सफलतार शीर्ष में मु पहुँची नहीं जाए किंतु तथापि जी सफलता साउंटी तार श्रेय मोर स्कूल मोर शिक्षक शिक्षयित्री एवं ये माटी को देवाक चाहे तो जाओ समस्ते से स्नेह प्रेम और बंधन रे बांधी आज समस्ते ये आम एकत्रित होती केवल से स्कूल पाई भल पाइबा आउ स्कूल से स्मृति रे भिजिबा आउ समस्ते आग को जातु आम स्कूल आहरी आग को जाऊ ना करूँ एवं आमे माने तार आशीर्वाद रे बलियान हो उठती आमे केमती ता आशीर्वाद रे आहरी शीर्ष को छुईबा सक्सेस को छुईबा ताही कामना करे धन्यवाद धन्यवाद केवल स्कूल टीचर माने नुहंती ए अंचल दुई जन टीचर आमर अच्छा जथा कि भगीरथी बेहेरा और सुधाकर साहू जो मैंने कि माने ट्यूशन करी पिला मानकु मध्य से माने बहुत भल पाठ पढ़ा जहाँ से माने किसी काम में व्यस्त अच्छा तथापि सार को मोर प्रणाम जनाऊँगी कारण ये विद्यालय मत जी भी देती तथापि बहुत शीर्ष मुना किंतु से शीर्षर चलापथर अच्छी आज मु संबलपुर रे गंगाधर महेर विश्वविद्यालय बायोटेक्नोलोजी डिपार्टमेंट जड़े छात्र तो संक्षेप
ଏତିକି କହିବି ମୋ କଲେଜ ମୋ ସ୍କୁଲ ମୋତେ ଯେତିକି ଶିଖେଇଛି ତାପରେ ତାକୁ ନେଇକି ମୁଁ ଆମର କଲେଜ ମାନଙ୍କରେ ମଧ୍ୟ ତାକୁ ପ୍ରତିପାଦନ କରିଛି। ଆଉ ବହୁତ କିଛି ଅଛି ସମସ୍ତେ ଯେ କହୁଥିଲେ। ଧନ୍ୟବାଦ। ଆମ ଗହଣରେ ଆସି ଆମର ଆଜିର ଅତିଥି ପହଞ୍ଚି ଯାଇଛନ୍ତି ଆଉ ପ୍ରଦୀପ ପ୍ରଜ୍ୱଳନ ଶେଷ ହୋଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଇଏ ଜାଣିଥିବେ ଇଏ ମୋର ସାଙ୍ଗ ଗୋଟେ ସୋନୁ ମୋ ତଣ୍ଟି ତ ବସିଯାଇଛି ବହୁତ ବସି ଯିବା ଦେଖିବା ଆଗକୁ ଦେଖିବା ଆମର ଯେଉଁମାନେ ଅଛନ୍ତି ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖୁଥିବେ ବର୍ତ୍ତମାନ ଇଏ ଆମ ସ୍କୁଲରେ ସବୁ ଛାତ୍ରମାନେ ଏପଟେ ସବୁ ଅଛନ୍ତି ସେଇପଟେ ଅଛନ୍ତି ଆମ ସବୁ ଛାତ୍ରୀମାନେ ଆଉ ଇଏ ଅଛନ୍ତି ଆମର ସବୁଠୁ ବହୁତ ବଡ଼ ଯିଏ ହେଉଛନ୍ତି ବିଶ୍ୱଜିତ ବେହେରା ସେ ଏକ କଳାକାର ମଧ୍ୟ ତାଙ୍କର ଗୀତ ବି ମୁଁ ଆପଣଙ୍କ ପର୍ସନାଲ କରି ପକାଇଦେବି ଦେଖିବେ ସେ 2000 ଟଙ୍କା ପୁରସ୍କାର ରାଶି ମଧ୍ୟ ପ୍ରଦାନ ପାଇଥିଲେ କାଲି ହଁ ନା ଏଇଠୁ ଧନ୍ୟବାଦ। ଦେଖୁଥିବେ ସେ ଯେଉଁ ପଛପଟେ ଯେଉଁ ପିଲା ବସିଛନ୍ତି ସେମାନେ ସବୁ ଆମ ବ୍ୟାଚ୍ର ପିଲାମାନେ ମୁଁ ଆଉ ଟିକେ ଅଧିକା ଜୁମ୍ କରିପାରିଲିନି କାରଣ ମୋ ତଣ୍ଟି ବସିଯାଇଛି ଚାଲାକୁ ମିଶ୍ର ମହୋଦୟ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ନରସିଂହପୁର ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ସସ୍ମିତା ଜେନା ମହୋଦୟ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ମହୋଦୟ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମର କୁମାର ମହାରଣା ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଏ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ବେହେରା ମହୋଦୟ। ଆମ ସମାରୋହର ଆସାମ ସେକ୍ରେଟାରୀ ତଥା ସିଆରସି ଶ୍ରୀ ଉପେନ୍ଦ୍ର କୁମାର ବେହେରା ମଧ୍ୟ ଏବଂ ଅଛନ୍ତି ଆମର ଏ ସ୍କୁଲର ଛାତ୍ର ଏସ୍ଏମ୍ସିର ସଭାପତି ଏବଂ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଟ୍ରେଜରର ସାନ ଭାଇ ଶ୍ରୀ ଭାଗୀରଥ ବେହେରା ମଧ୍ୟ ଆଗରେ ଉପସ୍ଥିତ ସମସ୍ତ ଗୁରୁଜନମାନେ ମା ମାଉସୀମାନେ ଯୁବକ ସାଥୀମାନେ ଏବଂ ଯୁବলীର ସମସ୍ତ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ଆଜି ଶୁଭ ଅବସରରେ ଅଭିନନ୍ଦନ ମୁଁ ସ୍ୱାଗତ କରୁଛି। ବେଶୀ ସମୟ ମୁଁ କହିବି ନାହିଁ। ଆଜି ମଞ୍ଚାସନ ଅତିଥିମାନେ ଆମର କଥା ରଖି ମଞ୍ଚରେ ପୁରସ୍କାର ঠিক আছে 1992 ମସିହା থার্ড ব্যাচ ভাବରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ମଞ୍ଚକୁ ଆସନ୍ତୁ 1 ଲକ୍ଷ ଟଙ୍କା ମାତ୍ର ଆମକୁ ଦାନ କରିଛନ୍ତି। ଆପଣମାନଙ୍କ ସାହାଯ୍ୟକୁ ଆମେ ଧନ୍ୟବାଦ ସହିତ ଗ୍ରହଣ କରୁଛୁ ଏବଂ ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏଡ଼େ ବଡ଼ ସମାରୋହ ଆପଣମାନେ ଆୟୋଜିତ କରିବା ପାଇଁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। 1992 ମସିହା ଯେଉଁ ବର୍ଷ ଡେଙ୍ଗୁ ମଦ ମୃତ୍ୟୁ ଘଟଣା ଘଟିଥିଲା ସେହି ବର୍ଷ ଏମାନେ ମାଟ୍ରିକ ପାସ୍ କରିଥିଲେ। ଜୋରଦାର କରତାଳି ହଉ ଭାଇମାନଙ୍କ ପାଇଁ। ସାହୁ ଅଜୟ କୁମାର ସାହୁ ଠିକ ଅଛି ତାଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି ତହସିଲଦାର ସାହେବଙ୍କୁ। गोल्डन जुबली जो माने हमको बाधित करिसंती फाउंडर्स ऑफ दिस स्कूल फाउंडर्स सेमानकर दायक माने हम पाखरे उपस्थित अछंती अनुरोध करू बानांबर नायक श्रीजुक्त बानांबर नायक दिवंगत तांको तरफरु तांकर सुपुत्र प्रसन्न कुमार नायक मंच को आसंत आपण सब ग्रहण करिवे आपनकर सम्मान ग्रहण करिया पय आह्वान करूची श्रीजुक्त प्रसन्न कुमार नायक महोदय को नरसिंह साहू दिवंगत तांको तरफरु ग्रहण करिया को अनुरोध करूची वैकुंठनाथ साहू महोदय को मंच पर आसिया पाए। श्याम सुंदर साहू श्रीजुक्त श्याम सुंदर साहू दिवंगत फाउंडर मेंबर तांको तरफरु अनुरोध करूची अच्युतानंद साहू सार आपण मंच पर आसंतु। अच्युतानंद साहू नारायण साहू श्रीजुक्त नारायण साहू दिवंगत तांको तरफरु पुरस्कार ग्रहण करने संबर्धना ग्रहण। देखुए ए मो पाखे पहुँची जाती सांबादिक आम गाँव से सांबादिक जड़े माने सांबादिक नुह कहबानी किंतु से प्रचेषा चल रखी चेष्टा भी चल रखी
ପରବର୍ତ୍ତୀ ପୁରସ୍କାର ଗୋଟେ ଛୋଟ ପ୍ରୟାସ ହେଉଛି କି ଏତିକି ଯେ ଗାଁର ଖବରକୁ ସୋସିଆଲ ମିଡ଼ିଆ ଦ୍ୱାରା କେମିତି ପ୍ରସାରିତ କରିବା। ତ ଏ ଟୁ ଜେଡ୍ ସବୁ ଜିନିଷ ସେ ଦେଉଛନ୍ତି। ଚାହିଁବେ ଏ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ସବସ୍କ୍ରାଇବ୍ ଲାଇକ୍ କୁଇଜ୍ ପ୍ରତିଯୋଗିତାରେ ଯେଉଁମାନେ ତାଙ୍କର ବି ଫେସବୁକ୍ ଆଇଡି ଅଛି କମେଡ଼ିଆନ୍ ନରସିଂହପୁର। ଅର୍ପିତା ମହାନ୍ତି ତ ତାଙ୍କୁ ଆମେ ଅର୍ପିତା ଆମେ ମହାନ୍ତି ଦେଖିବା। ସିନିୟର ଭଲରେ ଭଲରେ ଆମର ସୁବର୍ଣ୍ଣ ଜୟନ୍ତୀ ଶେଷ ହୋଇଗଲା। ଆଜି ତାର ଶେଷ ମୁହୂର୍ତ୍ତ ଥିଲା, ଏବେ ସବୁ ଶେଷ ହୋଇଯାଇଛି। ଆଉ ମାନେ ସତ କଥା ଏତିକି ଇଏ କରି କହୁଛି, ତଣ୍ଟି ବସି ଯାଇଛି ପୁରା ଚିଲେଇ ଚିଲେଇ। ତ
ମାନେ ଜୀବନରେ ଆମ ମାନେ ଏମିତି ଆଉ ଦିନ କେବେ ବି ଆସିବ ନାହିଁ। ଯେତେ ଟଙ୍କା ଖର୍ଚ୍ଚ କଲେ ଯେତେ ପଇସା ଖର୍ଚ୍ଚ କଲେ ବି ଏମିତି ସ୍କୁଲର ସବୁ ସାଙ୍ଗସାଥିମାନଙ୍କୁ ଧରିକି 50 ବର୍ଷର ସେଇ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଧରି ମାନେ ଏମିତି ପ୍ରୋଗ୍ରାମ୍ କରିବା ସ୍ୱପ୍ନରେ ବି ଆଉ କେବେ ହେଇପାରିବନି। ଚାଲନ୍ତୁ ବହୁତ ମାନେ ଯେତିକି ଖୁସି ଲାଗୁଥିଲା ଯେବେଠୁ ଆମେ ଶୁଣୁଥିଲୁ ଏଇ ଦିନ ହେବ ବୋଲି, କିନ୍ତୁ ଆଜି ସେଇ ସମୟ ସରିଯାଇଛି, ବହୁତ ଦୁଃଖ ବି ଲାଗୁଛି। ତ ଆଉ କ'ଣ କହିବା, ଆଉ କିଛି କହିବାର ନାହିଁ। ଆଉ ଚାଲନ୍ତୁ ଟାଟା ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।